ଆସିକିରି ଉଠିଲି ଆଉ ବ୍ରସ୍ ବ୍ରସ୍ କରିକିରି ଚା ଟିକେ ପିଇକିରି ଏଖେନ୍ ମାମୁ ମାମୁ ଦୁଇ ଜଣ ଯାଉଛନ୍ ମାମୁ ଦୁଇ ଜଣ ବୁଲଉଛନ୍ ଘର ଯାଉଛନ୍ ମାମୁ ଏକଲା ଛାଡ଼ିଦେଲେ ମୋତେ ମାମୁ ବୁଲଉଛନ୍ ଆମେ ରହିବି ଏକଲା ଦୁଇ ମାମୁ ବୁଲଉଛନ୍ ଏକଲା ରହିବି ଆଉ କାଣା କହିବି ଯେଉଁ ଦେଖବା କେନ୍ତା ଯିବି ମାନେ ବସ୍ଷ୍ଟାଣ୍ଡ ଯାକ ନେଇ ଛାଣୁଛେ କେନ୍ତା ନେଇ ଛାଣୁଛେ ମାମୁ ଘରକୁ ବସ୍ଷ୍ଟାଣ୍ଡ ଯାକ ଯିବେ ବାମରାନୁ ଯିବେ ବାମରାନୁ କାଠି ଯିବ ଟ୍ରେନ୍ ବାମରାନୁ ଟ୍ରେନ୍ ଯିବେ ନେଲେ ଏରୋପ୍ଲେନ୍ ବି ଯଦି ଉତୁର୍ତେ ନେଲେ ଏରୋପ୍ଲେନ୍ ଯିବୁ ବୋଲି କହୁଛନ୍ ଦୁଇଟା ଆଉ ମାମୁ ଆଉ ତମର ଝିଅ ଘରକୁ କହିଦେବ ମୋ ଝିଅ ଆସିଲେ ଫେର ବୋଲି କହିବ ଆଚ୍ଛା ଏଇଟା ଦୁଇଟା ମାମୁ नहीं हो नहीं जा मुई तुम्हार बोले तुम्हार जी तो मोटे बाडू को साथ बीच वाले खेला कल जतकी दी चली थी दांतडी जहां फाइल अनले खेला रखनी लावा जो बस कर दरन किन लावा ताकर पाकुड़ी केना दिसि आ ना देखो केते चिक्का चक्के जो छे बोरे जो छटा नहीं छाणु जा बसस्टाण्ड जाक आने जीवे बस्ती केन्ना केन्ना जीवे आज मुझे एकला अच्छे रूम में क्या करबी आ मामा दी जन जाइछन ताकर ठीक घरे काम अच्छे से लगे पलाले सकाले नहीं छाड़ी एटा आ रंधा बड़ा करबी एखान गालीगुड़ी जीवी गालीगुड़ी आसले खाना पीना करबी तार बाद टी रेस्ट नेबी एक्चुअली प्लानिंग थिला मोर सुंदरगढ़ जीवा प्लानिंग थिला किंतु देखो जे केनता जदि हेबाले भी सुंदरगढ़ जीवी सब रेडी होला माने जेति जाना दवार छे सब कुछ रेडी होला सब रेडी होला कढ़ाई बसाना गैस थी अच्छा किसी मोटा सामान लेता कि तुमको जाइबा तेल गरम हो जाओ तारपरे अंडा डालो देखो रांधवा स्टार्ट कर ली chicken mosla dana terkari ada yang itu langsung paste पाउडर टीचे में डाउन इसमें बराबर में टमाटर सही है मसला आगे ला अल्लाह कुछ का देखो आगे ले
ତାପରେ ଅଣ୍ଡା ଦେଇଦେବି। ଦେଖ ଏଇଟା ମସଲା ସାଙ୍ଗେ ଦେଖି ଅଣ୍ଡାକି କରିଦେଲି ଦେବା ପରେ ମାନେ ଯେତିକି ଝୋଳ କରିବି ସେତିକି ତାପରେ ଯିବି ଗାଧି देखल तुम ହେଇଗଲା तुम ହେଇଗଲା ଯିବି ଗାଧେଇକି ଆସିବି ତାର ବାଦ ଖାନା ପିନା କରିବି ଆମର ଥାଲି ନାଏ ଏଇଟା ମୁଇଁ ସବୁ ମୁଁ ଖାଲି ଭାତ ହିଁ ଖାଇସି ଆମର ଭାତ ତ ନା ଠିକ୍ ଅଛି ଆଉ ଆମର ଦେଶୀ ଭାଷା ଦେଇକି ପାନ୍ କହିସନ୍ କିନ୍ତୁ ଚାହିଁଲେ ଦାରୁ ବି କହିପାର ଠିକ୍ ଅଛି ମୁଇଁ ବଢ଼ାବୁଢ଼ି କରସି ଦେଖ ଏଇଟା ଭାତ ବାଢ଼ଲି ତୁନି ବାଢ଼ଲି ଦେଖ ଆଉ ଗୋଟା ଅଛି ସିଆଡ଼େ କିନ୍ତୁ ଗୋଟେ ଖାଇସାରସି ତାର ବାଦ ଖାଇବି ଏଇଟା ହେଲା ଆମର ଦେଶୀ ଦାରୁ ଯେନ୍ଟାକି ମୋତେ ମୁଁ ଲାଗଲେ ଦାରୁ କହିସି ପାନ୍ କହିସି ଦେଖ ମୁଁ ଖାନା ପିନା କରୁଛେ ଖାଇସାରିଲି ବହୁତ ଭଲ ଲାଗଲା ତୁନ୍ ଟିକେ ଥିଏ ଖାଲି ଟିକେ ବେଟର ରହିଥିଲା ଏଇଟା ଖାଇସାରିଲି ଭଲ ଲାଗଲା ଆଉ ଏଇଟା ଥାଉ ପଛେ ଖାଇହେବା ରାତି ହେଲେ ଖାଇହେବା ରଖିଦେସି ଇରାକେ ସାଇଡ଼୍ ଖାଇସାରିଲେ କାହିଁ ପକାଇଥିବ ଆଉ ବାଢ଼ୁନ୍ ଅଛେ ବାଢ଼ୁନ୍କେ ଟିକେ ମୁଣ୍ଡେଇ ଦେବି ସଫା ସୁତରା ରହିଲେ ଟିକେ ଭଲ୍ ଦେଖୁଥିବ ପକେଇଛେ ସାମାନ ସୁନିରା ପଡ଼ିଥିସି ଦୟା ଭଲ ଲାଗଲା ଖାଇଲି ଭଲ ଲାଗଲା କିନ୍ତୁ